ଗଭର୍ଣ୍ଣମେଣ୍ଟ ସହାୟତା ଆଜ୍ଞା ଏପର୍ଯ୍ୟନ୍ତ କିଛି ମିଳିନି। ଆଗକୁ ଯଦି ମିଳିଲା, ଆଠରୁ ଆଉ କିଛି ଉନ୍ନତମାନର କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛୁ। ବର୍ତ୍ତମାନ ଆମ ସାଙ୍ଗସାଥି ହିସାବରେ ଯାହା କିଛି ମାନେ ନିଜ ପବିତ୍ର ରଥଯାତ୍ରା ଅବସରରେ ସର୍ବସେବା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଶ୍ରଦ୍ଧାଳୁମାନଙ୍କୁ ରନ୍ଧା ଖାଦ୍ୟ ଓ ପାନୀୟ ଜଳ ବଣ୍ଟନ। ରାଜଧାନୀ ଭୁବନେଶ୍ୱର ଅଗ୍ରଣୀ ସାମାଜିକ ସଂଗଠନ ସର୍ବସେବା ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ କଟକ ପୁରୀ ବାଇପାସ୍ ରୋଡ୍ ପାର୍ଶ୍ୱରେ ପୁରୀ ଯାଉଥିବା ଶ୍ରଦ୍ଧାଳୁମାନଙ୍କୁ ରନ୍ଧା ଖାଦ୍ୟ ଏବଂ ପାନୀୟ ଜଳ ବିତରଣ କରାଯାଇଛି। ଦିନ ତମାମ ଲଗାଣ ବର୍ଷା ସତ୍ତ୍ୱେ ସଂଗଠନର ସଦସ୍ୟ ଉପସ୍ଥିତ ରହି ଭକ୍ତଙ୍କୁ ସେବା ପ୍ରଦାନ କରିଥିଲେ। ସେବା ହିଁ ପରମ ଧର୍ମ ଆଦର୍ଶରେ ଗଠିତ ହୋଇଥିବା ସର୍ବେ ସେବା ଫାଉଣ୍ଡେସନ ଟ୍ରଷ୍ଟ ଏକ ସମାଜସେବୀ ଅଣଲାଭକାରୀ ସଂସ୍ଥା, ଯାହା ସମାଜର ଅସହାୟ, ଦରିଦ୍ର ଏବଂ ଆବଶ୍ୟକତାରେ ଥିବା ଲୋକଙ୍କ ସେବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ମାନବ ସେବା, ଶିକ୍ଷା, ସ୍ୱାସ୍ଥ୍ୟ, ଖାଦ୍ୟ ବଣ୍ଟନ, ରକ୍ତଦାନ, ପରିବେଶ ସୁରକ୍ଷା ଏବଂ ବିଭିନ୍ନ ଜନହିତକର କାର୍ଯ୍ୟ ମାଧ୍ୟମରେ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା ପାଇଁ ସଂଗଠନର ଉଦ୍ୟମ ଜାରି ରହିଛି। ଆଜିର ପ୍ରସାଦ ସେବା କାର୍ଯ୍ୟକ୍ରମରେ ସଂଗଠନର ପ୍ରତିଷ୍ଠାତା ଏସ୍ ଭେଙ୍କଟ ରାଓ, ସଦସ୍ୟ ରାକେଶ କୁମାର ସାହୁ, ଅଭିଜିତ ନାୟକ, ନୀଳକଣ୍ଠ ପଣ୍ଡା, ସୋମନାଥ ସୁବୁଧି, ଦୀପକ ସେଠୀ, ଶୁଭ୍ରକାନ୍ତ ମୁଦୁଲି, ନିଶିକାନ୍ତ ପଣ୍ଡା, ନାରାୟଣ ପ୍ରଧାନ, ଦୀପକ କୁମାର ସାହୁ ପ୍ରମୁଖ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। ଗଭର୍ଣ୍ଣମେଣ୍ଟ ସହାୟତା ଆଜ୍ଞା ଏପର୍ଯ୍ୟନ୍ତ କିଛି ମିଳିନି। ଆଗକୁ ଯଦି ମିଳିଲା, ଆଠରୁ ଆଉ କିଛି ଉନ୍ନତମାନର କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛୁ। ବର୍ତ୍ତମାନ ଆମ ସାଙ୍ଗସାଥି ହିସାବରେ ଯାହା କିଛି ମାନେ ନିଜ ନିଜ ମାନେ ପକେଟ୍ ପର୍ସରେ ଏସବୁ ଆଜ୍ଞା କରୁଛୁ। ଆଉ ସରକାରଙ୍କ ସହଯୋଗ ମିଳିଲେ ଆମେ ବହୁତ ଖୁସି ହେବୁ। ଆଗକୁ ଆଠରୁ ଆଜି 1000 1200 ଆଜ୍ଞା ଖାଇବା ଦେଲୁ, କାଲିକି ଆଉ ମାନେ ଆଉ ଏମିତି 4000 ଲୋକଙ୍କୁ ଆମେ ଦେଇପାରିବୁ ଆଜ୍ଞା। ନମସ୍କାର, ମୋ ନାଁ ଏସ୍ ଭେଙ୍କଟ, ସର୍ବସେବା ଫାଉଣ୍ଡେସନ ଟ୍ରଷ୍ଟର ପ୍ରତିଷ୍ଠାତା ଅଛି। ପବିତ୍ର ରଥଯାତ୍ରା ଅବସରରେ ଆମ ଗ୍ରୁପର ସମସ୍ତ ମେମ୍ବରମାନଙ୍କୁ ନେଇକି ଏକ ଏକ ଅନ୍ନଦାନ ପ୍ରସାଦର ଆମେ ସେବା ମାନେ ଆୟୋଜନ କରିଥିଲୁ, ଯେଉଁଥିରେ କି ପାଖାପାଖି 1000ରୁ 1200 ଲୋକ ଏଠି ଅନ୍ନଦାନ ପ୍ରଦାନ କରିଥିଲେ ଆଉ ପ୍ରଭୁଙ୍କ ଆଶୀର୍ବାଦ ନେଇଥିଲେ। ସଦସ୍ୟ ପାଖାପାଖି ଆମର ପର୍ସନାଲି ଗ୍ରୁପ୍ ତରଫରୁ 20-30 ଜଣ ଥିଲେ ଆଉ ଭକ୍ତଙ୍କ ସଂଖ୍ୟା ପାଖାପାଖି 1000ରୁ 1200 ଲୋକ ଏଠି ପ୍ରସାଦ ସେବନ କରି ଯାଇଥିଲେ ଆଜ୍ଞା। ହଁ, ବୁଲା ଗାଈ ଗୋରୁଙ୍କର ଆଜ୍ଞା ସେବା ଯତ୍ନ କରୁ, ଆକ୍ସିଡେଣ୍ଟ କେସ୍ କରୁ, ବୃଦ୍ଧାଶ୍ରମ, ଅନାଥ ଆଶ୍ରମ ଆଉ ଶିକ୍ଷା, ସ୍ୱାସ୍ଥ୍ୟ ଏସବୁରେ ଆମ ଟ୍ରଷ୍ଟ ବହୁତ ଅନୁଦାନ ରହିଛି ପୂର୍ବରୁ ମଧ୍ୟ। ଆଉ ଆମର ଏଇ ସର୍ବସେବା ଫାଉଣ୍ଡେସନ ଟ୍ରଷ୍ଟରୁ ଆମେ ମାନେ ଗଣମାଧ୍ୟମକୁ ଜଣାଇ ଦେଉଛୁ ଯେ କାହାର କିଛି ଯଦି କ'ଣ ଅସୁବିଧା ହେଲା, କିଛି ଅଦର ମାନେ ଚିକିତ୍ସା ଦରକାର ଇଏ ହେଲା, ଆମ ଟ୍ରଷ୍ଟରେ ଯୋଗାଯୋଗ କରିପାରିବେ। ଆମେ ଆମ ସାମର୍ଥ୍ୟ ଅନୁଯାୟୀ ତାଙ୍କ ପାଖରେ ଆମେ ଉପସ୍ଥିତ ରହିବୁ। ଆମ ଟ୍ରଷ୍ଟର ଅଫିସିଆଲ ନମ୍ବର ହେଉଛି 9668669280। ଆପଣମାନେ ମଧ୍ୟ ୟୁଟ୍ୟୁବ୍, ସୋସିଆଲ ମିଡ଼ିଆ ମାଧ୍ୟମରେ ଆମକୁ ତ ମାନେ ଫଲୋ କରିପାରିବେ। ଆପଣ ବିଭିନ୍ନ କାମରେ ଆମର ଆପଣ ସାମିଲ ହେଇପାରିବେ। ସବୁ ଜିନିଷ ଆପଣ ଦେଖିପାରିବେ ଆମ ଟ୍ରଷ୍ଟ ସମସ୍ତ। ଗଭର୍ଣ୍ଣମେଣ୍ଟ ସହାୟତା ଆଜ୍ଞା ଏପର୍ଯ୍ୟନ୍ତ କିଛି ମିଳିନି। ଆଗକୁ ଯଦି ମିଳିଲା, ଆଠରୁ ଆଉ କିଛି ଉନ୍ନତମାନର କାର୍ଯ୍ୟ କରିବା ପାଇଁ ଯୋଜନା ରଖିଛୁ। ବର୍ତ୍ତମାନ ଆମ ସାଙ୍ଗସାଥି ହିସାବରେ ଯାହା କିଛି ମାନେ ନିଜ ନିଜ ମାନେ ପକେଟ୍ ପର୍ସରେ ଏସବୁ ଆଜ୍ଞା କରୁଛୁ। ଆଉ ସରକାରଙ୍କ ସହଯୋଗ ମିଳିଲେ ଆମେ ବହୁତ ଖୁସି ହେବୁ। ଆଗକୁ ଆଠରୁ ଆଜି 1000 1200 ଆଜ୍ଞା ଖାଇବା ଦେଲୁ, କାଲିକି ଆଉ ମାନେ ଆଉ ଏମିତି 4000 ଲୋକଙ୍କୁ ଆମେ ଦେଇପାରିବୁ ଆଜ୍ଞା। ସର୍ବସେବା ଫାଉଣ୍ଡେସନ ସଦସ୍ୟ। ଆଜି ଆମ ରଥଯାତ୍ରା ଅବସରରେ 1000 1200 ଲୋକ ପାଇଁ ଖାଇବା ପିଇବା ହେଇଥିଲା। ସମସ୍ତେ ଖାଇବା ଖାଇବା ସହିତ ଖୁସି ଯାଇଛନ୍ତି ଏବଂ ଆମର ସର୍ବସେବା ଫାଉଣ୍ଡେସନରେ ସବୁ ପ୍ରକାର ସେବା ମଧ୍ୟ ଉପଲବ୍ଧ ରହୁଛି। ଯେମିତି ଗାଈ ଗୋରୁ ସେବା କରିବା, ତାପରେ ଆମର ଯେଉଁ ମେଡ଼ିକାଲ ପଡ଼ିଛନ୍ତି, ତା ବ୍ଲଡ଼ ଦରକାର କିମ୍ବା କେଉଁଠି କାହାର ପାଠ ମାନେ ପଢ଼ି ପାରୁନାହାନ୍ତି, କିଛି ପ୍ରକାର ଅସୁବିଧା ହେଲେ ଆମେ ସାହାଯ୍ୟ କରୁଛୁ। ସର୍ବସେବା ଫାଉଣ୍ଡେସନ ସଦସ୍ୟ। ଆଜି ଆମ ରଥଯାତ୍ରା ଅବସରରେ 1000 1200 ଲୋକ ପାଇଁ ଖାଇବା ପିଇବା ହେଇଥିଲା। ସମସ୍ତେ ଖାଇବା ଖାଇବା ସହିତ ଖୁସି ଯାଇଛନ୍ତି ଏବଂ ଆମର ସର୍ବସେବା ଫାଉଣ୍ଡେସନରେ ସବୁ ପ୍ରକାର ସେବା ମଧ୍ୟ ଉପଲବ୍ଧ ରହୁଛି। ଯେମିତି ଗାଈ ଗୋରୁ ସେବା କରିବା, ତାପରେ ଆମର ଯେଉଁ ମେଡ଼ିକାଲ ପଡ଼ିଛନ୍ତି, ତା ବ୍ଲଡ଼ ଦରକାର କିମ୍ବା କେଉଁଠି କାହାର ପାଠ ମାନେ ପଢ଼ି ପାରୁନାହାନ୍ତି, କିଛି ପ୍ରକାର ଅସୁବିଧା ହେଲେ ଆମେ ସାହାଯ୍ୟ କରୁଛୁ।